ସାମ୍ବାଦିକଙ୍କ ବଗିଚାରେ ଫୁଟିଲା ବିରଳ ବ୍ରହ୍ମକମଳ ଫୁଲ। ମାଗଣାରେ ବିଭିନ୍ନ ଶକ୍ତିପୀଠକୁ ଯୋଗାଇବେ ଚାରା। ସାମ୍ବାଦିକଙ୍କ ବଗିଚାରେ ଫୁଟିଲା ବିରଳ ବ୍ରହ୍ମକମଳ ଫୁଲ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳିତ ଗାଁର ବରିଷ୍ଠ ସାମ୍ବାଦିକ ଗତିକୃଷ୍ଣ ଭୂୟାଙ୍କର ଛାତ ଉପରେ ଥିବା ମିନି ଗାର୍ଡେନରେ ଏକା ସାଙ୍ଗରେ 20ରୁ ଅଧିକ ବିରଳ ବ୍ରହ୍ମକମଳ ଫୁଲ ଫୁଟିଛି। ଗତବର୍ଷ ହାତଗଣତି କେତୋଟି ଫୁଲ ଫୁଟିଥିବା ବେଳେ ଚଳିତ ବର୍ଷ ମୌସୁମୀ ଆଗମନ ପୂର୍ବରୁ 20ରୁ ଅଧିକ ବ୍ରହ୍ମକମଳ ଫୁଲ ଫୁଟିଥିବାରୁ ପରିବାରରେ ଆନନ୍ଦ ପ୍ରକାଶ ପାଇଛି। ଗତିକୃଷ୍ଣ 2 ବର୍ଷ ତଳେ ଏହି ବ୍ରହ୍ମକମଳ ଚାରା ପାଣି ନିଜ ଘରର ଛାତ ଉପରେ ଥିବା ମିନି ଗାର୍ଡେନରେ ଏହି ବ୍ରହ୍ମକମଳ ଚାରା ରୋପଣ କରିଥିଲେ। ଚଳିତ ବର୍ଷ ସେହି ଗଛରୁ ସେ ଅନେକ ଚାରା ପ୍ରସ୍ତୁତ କରି ବିଭିନ୍ନ ଦେବାଦେବୀ ମନ୍ଦିର ଏବଂ ଶକ୍ତିପୀଠକୁ ବିନା ମୂଲ୍ୟରେ ବିତରଣ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।